ଆଜି ଆମେ ଗୋଟେ କାହାଣୀ ଶୁଣିବା। ଗୋଟିଏ ଶୁଆ ଓ ଗୋଟେ ଶାରୀର ପ୍ରେମ କାହାଣୀ। ଗୋଟେ ଶୁଆ ଓ ଗୋଟେ ଶାରୀ ଥିଲେ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଦିନେ ଶୁଆ ଶାରୀକୁ ପଚାରିଲା, ତୁମେ ମୋତେ ଛାଡ଼ି ଉଡ଼ିଯିବନି ତ? ଶାରୀ କହିଲା, ମୁଁ ଯଦି କେବେ ଉଡ଼ିଯାଏ ତୁମେ ମୋତେ ଧରିନେବ। ଶୁଆ କହିଲା, ମୁଁ ତ ତୁମକୁ ଧରିପାରିବି, ହେଲେ ତାପରେ କ'ଣ ତୁମେ ମୋର ହୋଇ ରହିବ? ଏହା କହି ଶୁଆ ମନ ଦୁଃଖ କଲା ଓ କାନ୍ଦି ପକାଇଲା। ଶୁଆର ମନ ଦୁଃଖ ଓ କାନ୍ଦ ଦେଖି ଶାରୀ ତାର ନିଜର ଦୁଇଟି ଡେଣାକୁ କାଟି ପକାଇଲା ଆଉ ଶୁଆ ପାଖକୁ ଆସି କହିଲା, ଦେଖ, ମୁଁ ଆଉ କେବେ ଉଡ଼ିପାରିବିନି। ମୁଁ ଏବେ ସବୁବେଳେ ତୁମ ସାଥିରେ ରହିବି, ତୁମ ପାଖରେ ରହିବି। କିଛି ଦିନ ବିତି ଚାଲିଲା ଓ ଦିନକର ଘଟଣା। ଦିନେ ବହୁତ ଜୋରେ ପବନ ଆଉ ବାତ୍ୟା ଆସିଲା। ତାହା ଦେଖି ଶାରୀ ଶୁଆକୁ କହିଲା, ଦେଖ, ମୁଁ ତ ଉଡ଼ିପାରିବିନି, ହେଲେ ତୁମେ ଉଡ଼ିଯାଅ, ନହେଲେ ଏ ଭଙ୍ଗା ଗଛଟି ଭାଙ୍ଗି ତୁମ ଉପରେ ପଡ଼ିଯିବ। ସେଇଠୁ ଶୁଆ କହିଲା, ହଁ, ତୁମେ ଯାହା କହୁଛ ଠିକ୍ କହୁଛ। ଆଉ ସେଇ ସ୍ଥାନରେ ଶାରୀକୁ ଛାଡ଼ି ଶୁଆଟି ସେ ଜାଗାରୁ ଉଡ଼ିଗଲା ଅନ୍ୟ ଏକ ଗଛକୁ। କିଛି ସମୟ ଗଲା, ପବନ, ବର୍ଷା, ବାତ୍ୟା ସବୁ ଥମିଲା। ଶୁଆଟି ପୁଣି ଫେରି ଆସିଲା ସେ ପୁରୁଣା ଗଛକୁ। ଆଉ ଆସି ଦେଖେ ତ ତାର ସାଥୀ ଶାରୀ ସେଠି ମରିକି ପଡ଼ିଛି। ଆଉ ଏକ ପତ୍ରରେ ଲେଖିଯାଇଛି କି ତୁମେ ଥରଟେ କହିଲନି ଯେ ନା, ଏପରି ଅବସ୍ଥାରେ ମୁଁ ତୁମକୁ ଛାଡ଼ି ଏଠୁ ଉଡ଼ିପାରିବିନି। ଯଦି ଏପରି ଥରଟିଏ ତୁମେ କହିଥାନ୍ତ, ହୁଏତ ଏ ପବନ ବାତ୍ୟା ମାରିବା ଆଗରୁ ମୁଁ କେବେ ବି ମରିନଥାନ୍ତି। ଏହା ଥିଲା ଶାରୀଟିର ଶେଷ ଲେଖା ଶୁଆଟି ପାଇଁ। ସାଙ୍ଗମାନେ, ଏ କାହାଣୀରୁ ଆମେ ଶିଖିଲେ କି ସବୁବେଳେ ନିଜର ସମ୍ପର୍କ ଓ ନିଜର ସାଥୀର ସୁଖ ହେଉ ବା ଦୁଃଖ, ସବୁ ସମୟରେ ସାଥ ଦେବା କଥା, ଏକାଠି ରହିବା କଥା। ଯଦି ଶୁଆଟି ଶାରୀର ହାତ ଛାଡ଼ି ନଥାନ୍ତା, ହୁଏତ ଆଜି ସେ ଶାରୀ ବଞ୍ଚିକି ଥାନ୍ତା। କାରଣ ଭଲ ପାଇବାର ଶକ୍ତି ବହୁତ ଅଧିକ। ଭଲ ପାଇବା ସବୁଠୁ ଜିତିବା ଶିଖାଏ, କେବେ ହାରିବା ଶିଖାଏନି। ଭଲ ପାଇବା ଆମକୁ ସାହସ ଦିଏ କି ଆମେ ଏକାଠି ସବୁକିଛି କରି ଦେଖାଇ ପାରିବାର ଶକ୍ତି ଦିଏ।